ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ଅପସନ ବ୍ଲଗରେ ମୁଁ ଆପଣଙ୍କୁ କିଛି ମାନେ କହିବାକୁ ଯାଉଛି ଯେ ମୁଁ କହିନଥାନ୍ତି। ସୋସିଆଲ ମିଡିଆରେ ଏବେ ଚାଲିଛି, କଳି ଚାଲିଛି ମନୋଜ ମିଶ୍ରଙ୍କ ନାଁରେ। ଆଉ ଆମର କଳି ବହୁତ ବିବାଦ ଚାଲିଛି ମନୋଜ ମିଶ୍ର ନେଇକି, ବହୁତ ବିବାଦକୁ ନେଇ କରୁଛନ୍ତି। ମୋ ଘର ହଉଛି ଆଜ୍ଞା ବାଲେଶ୍ୱର, ବୁଝିପାରିଲେ ନାଇଁ? ତ ମୋ କହିବା କଥା ଯେ ମନୋଜ ବାବୁ, ଯେ ଆପଣ ଯେହେତୁ ପ୍ରତ୍ୟେକ ମାନେ କ୍ଷେତ୍ରରେ ଆପଣ କଳି ଆଣିବାକୁ ଚାହୁଁଛନ୍ତି, କଣ ପାଇଁ? କଣ ପାଇଁ? ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉ କି ଆପଣଙ୍କର ଯେକୌଣସି ହଉ, ଓଡିଶାକୁ ଦି ଭାଗ କରିବା, ତିନି ଭାଗ କରିବା, ଚାରି ଭାଗ କରିବା, କଣ ପାଇଁ ଏମିତି କରୁଛନ୍ତି? ଆଁ ପ୍ରତ୍ୟେକ କ୍ଷେତ୍ରରେ ଆପଣ, ମୁଁ ଦେଖୁଛି, ବିବାଦ ପରେ ବିବାଦ, ବିବାଦ ପରେ ବିବାଦ। ପ୍ରଥମେ ଅନୁଭବ ସହିତ କଲ, ତାପରେ ଅରିନ୍ଦମ ସହିତ କଲ, କାଲି ପ୍ରଡ୍ୟୁସର ସହିତ କରୁଛନ୍ତି। କାଲି ମାନେ ଆପଣଙ୍କର ଏତେ ସାହସ ଯେ ମାନେ ରାଣ୍ଡିପୁ ଅନ୍ତାକୁ ନେଇକି ଆପଣ ଗୋଟେ ମାନେ ଇଏ କରୁଛନ୍ତି, ଯେଇଟା ସାହିତ୍ୟ ବହିରେ ଅଛି। ଆପଣଙ୍କର ଜାଣିଛନ୍ତି ଯେ ଆପଣଙ୍କର ଝିଅ କି ପୁଅ କି ପାଠ ପଢୁଥିବେ, ସେ ବିଷୟରେ ଆପଣ ଜାଣିଛନ୍ତି ଯେ ମାନେ ବିବାଦ କେହି କରୁନାହାନ୍ତି ପଶ୍ଚିମ ଓଡିଶାରେ, ସେ ପ୍ରତି ବିବାଦରେ ତମେ ବାହାରୁଛ। ମା ସମଲେଶ୍ୱରୀ ପାଖରେ ଆପଣ ଯୋଉ କହୁଛନ୍ତି, ଡାକୁଛନ୍ତି ମା ସମଲେଶ୍ୱରୀକୁ, ଯେ ଆପଣ ଯେ କହୁଛନ୍ତି ଯେ ତାଙ୍କ ପାଖରେ ସେପଟ ଏରିଆରେ ଆପଣଙ୍କର କେହି ବି ବାହାରୁନାହାନ୍ତି ପଶ୍ଚିମ ଓଡିଶାରେ। ତ ମୋ କହିବା କଥା, ଆପଣ ମୋ କହିବା କଥା ବୁଝିପାରିଲେନି ବୋଧେ, ଯେ ଆପଣଙ୍କର ଯେକୌଣସି ବିବାଦକୁ ହଉ ଆପଣ ବାହାରୁଛନ୍ତି, ଫ୍ରଣ୍ଟ ଲାଇନ ବାହାରୁଛନ୍ତି ଆପଣ। ତ ମତେ ତ ଜଣା ପଡୁନି ଆପଣ ବାହାରେ ବମ୍ବେରେ କାମ କରୁଥିଲେ ବୋଲିକି। ମତେ ତ ଜଣା ପଡୁନି ବମ୍ବେରେ କାମ କଲା। ବମ୍ବେରେ ଯେ କାମ କରିବାର ଯେ ପିଲା, ସେ ଯେ ମାନେ ଏକ୍ଟର, ସେ କେବେ ଓଡିଶାରେ ଏମିତି ବିବାଦ ଆଣିବା କଥା ନୁହଁ। ବାର ବାର ବିବାଦ ଆଣୁଛ ପ୍ରତ୍ୟେକ କ୍ଷେତ୍ରରେ। ମାସେ 2 ମାସ ଯାଉନାହିଁ, 3 ମାସ ଯାଉନାହିଁ। ସେଇ ମନୋଜ ମିଶ୍ର ବାବୁ, ତମକୁ କୁହାହଉଛି, ପ୍ରତ୍ୟେକ ଥର ଆପଣ କାହିଁକି ଭାବୁଛ ମାନେ ବାହାରୁଛନ୍ତି? ରାଣ୍ଡିବ ଅନ୍ତାକୁ ନେଇକି ଆପଣ ବିବାଦ କରୁଛନ୍ତି। ଫିଲ୍ମ ନ ଆସୁଣୁ ଆପଣ, ଆପଣଙ୍କ ମାଇଣ୍ଡ ଗେମ୍ ଟା ଆପଣଙ୍କ କଣ ଭଲ ଚାଲିଥିଲା? ମାଇଣ୍ଡ ଗେମ୍ ଟା ଆପଣଙ୍କର ଭଲ ଚାଲିଥିଲା ବୋଲି ଆପଣ କଣ ଭାବୁଛନ୍ତି? ଆମେ କହିବା, ମାଇଣ୍ଡ ଗେମ୍ ଟା କାହିଁକି କରିଥିଲେ? ମାଇଣ୍ଡ ଗେମ୍ ମାନେ କଣ? ମାଇଣ୍ଡ ଗେମ୍ ମାନେ କଣ ଆପଣ କହିପାରିବେ? ମାଇଣ୍ଡ ଗେମ୍ ର ମାନେ କଣ? ଯେତେବେଳେ ବିବାଦ ହେଲା, ଆପଣ ତା ଭିତରେ ମାଇଣ୍ଡ ଗେମ୍ ନେଇକି ବାର ବାର କହିଲେ। ରାଣ୍ଡିବ ଅନ୍ତାର କଣ ମାନେ ତା କହିଲେ ଆପଣ? ଆପଣ ସାହିତ୍ୟ ବହି ଥରେ ପଢନ୍ତୁ, ନ୍ୟୁଜ ଦେଖନ୍ତୁ। ଆପଣ ପ୍ରତ୍ୟେକ ରିପୋର୍ଟର ମାନଙ୍କୁ ବି, ଆପଣ ବି ମିଡିଆ ମାନଙ୍କୁ, ତାଙ୍କୁ ବି ମାନେ ହେଟଲିଂ କରୁଛନ୍ତି, ଇଏ କରୁଛନ୍ତି। ଆପଣ ଗୋଟେ କ୍ୱେଶ୍ଚନ କରୁ ନା, ମତେ ଆଉଥରେ କୁହ, ଆଉଥରେ କୁହ। କାଲି ସେମିତି କହୁଛ, ଏସପି ଏସପି ଥା ମାନେ ଅଫିସରେ ଥାଇକି ଆପଣ କହୁଛନ୍ତି, ମୁଁ ଏକିଟିଆ ଅଛି ବେ, ଆସ ବେ, ଏକିଟିଆ ଅଛି, ମୋ ସହିତ ଆସ ଲଢିବ, ଏକା ଅଛି ମୁଁ ଏକା। ତ ଆପଣ ଏମିତି କଣ ଭାବୁଛନ୍ତି? ମାନେ ମାନେ ଗୋଟେ କଣ ଗୁଣ୍ଡାଗର୍ଦି କରୁଛନ୍ତି ନା କଣ ଭାଇ? ଗୁଣ୍ଡାଗର୍ଦି ସମସ୍ତଙ୍କୁ ଆସେ ଭାଇ। ଆପଣ ଏକ୍ଟର, ଏକ୍ଟର ହିସାବରେ ରୁହନ୍ତୁ, ପ୍ରଡ୍ୟୁସର ହବାକୁ ଚେଷ୍ଟା କରନ୍ତୁନି। ଯଦି ପ୍ରଡ୍ୟୁସର ହବାର ଇଚ୍ଛା ଅଛି, ଆମେ ତ ଚାହୁଁଛୁ ପ୍ରଡ୍ୟୁସର ହବ ବୋଲି କି, କିନ୍ତୁ ବିବାଦକୁ ଆଣୁନାହାନ୍ତି। ତମେ ତ ପ୍ରତ୍ୟେକ କଥାର ବିବାଦକୁ ଆଣିବାକୁ ଚାହୁଁଛ। କାଲି ଆ ନାଁରେ କେସ୍ କରିବା, ତା କାଲି ତା ନାଁରେ କେସ୍ କରିବା, କଣ ପାଇଁ? ଉଁ କିଛି ଦିନ ଚାଲିଗଲା, ଅନୁଭବ ମାନଙ୍କ ଅନୁଭବ ମାନଙ୍କ ସହିତ ଗଲା, କିଛି କି ବିବାଦକୁ କହି ନେଇ କଲେ। ଆଉ ଆପଣଙ୍କର ମାନେ ଅରିନ୍ଦମ ସହିତ ଆପଣ, ମୁଁ ଦେଖୁଥିଲି, ନ୍ୟୁଜ ଟା ଦେଖୁଥିଲି, ଆପଣ କଳି କରୁଛନ୍ତି। ମୁଁ ପ୍ରତ୍ୟେକ କ୍ଷେତ୍ର ମାନେ କ୍ଷେତ୍ରରେ ଆପଣ କଳି କରିବାକୁ ଚାହାନ୍ତି କଣ ପାଇଁ? ମତେ ଗୋଟେ କଥା କହିଲେ। ମୁଁ ଆଜି ଆସିବାର କାରଣ, ୟୁଟ୍ୟୁବ ମୋର ବ୍ଲଗ ଚ୍ୟାନେଲ ଅଛି। ମୁଁ ଆଜି ଆସିଲି, ମୁଁ ଦେଖିଲି, କାଲି ରାତିରେ ମୁଁ ଦେଖୁଥିଲି, କାଲି ସକାଳେ ବି ମୁଁ ଦେଖୁଥିଲି। ନ୍ୟୁଜ ଟା ଖୋଲିଦେଲା ବେଳକୁ ଆପଣ ଯୋଉ ଭଳିଆ ମାନେ ରେସ ର ଦୌଡ଼ିକି ଯାଉଛନ୍ତି କି ଖାଁକୁ ନା କଣ ଆପଣ ମାରିବାକୁ ଯାଉଛନ୍ତି, କଣ ପାଇଁ ଆପଣ? ମୁଁ ତ ଶୁଣିବାକୁ ପାଇଲି, ଆପଣଙ୍କ ଯେତିକି ସବୁ ପ୍ରଡ୍ୟୁସର କହୁଛନ୍ତି, ଆପଣ ପ୍ରଥମେ କହୁଛନ୍ତି ରାଣ୍ଡି ଅନ୍ତା ବୋଲି କି। ରାଣ୍ଡିପୁଅ ଅନ୍ତା ନମସ୍କାର ଆଜ୍ଞା, ରାଣ୍ଡିପୁଅ ଅନ୍ତା ନମସ୍କାର ଆଜ୍ଞା। ମାନେ କଣ ହେଟଲିଂ କରୁଛନ୍ତି ଆପଣ ତାଙ୍କୁ? ତା ମାନେ ହେଟଲିଂ କରିବା କଥା ନୁହଁ। କଣ ପାଇଁ କରୁଛ ଯୋଉ ହେଟଲିଂ? ରାଣ୍ଡିପୁଅ ଅନ୍ତାର କଣ ଆପଣଙ୍କ ହେଟଲିଂ କରିବା ପାଇଁ ଆପଣଙ୍କୁ କୁହାଯାଇଥିଲା? ଆପଣଙ୍କୁ ଆପଣ କଣ ଆପଣଙ୍କୁ କୁହାଯାଇଥିଲା ଯେ ଏଇଟା ମାନେ ରିଭ୍ୟୁ କର ବୋଲି କି? ରାଣ୍ଡିପୁଅ ଅନ୍ତାରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆପଣ ମାନେ ତା ବିବାଦକୁ ନେଇକି ଆପଣ କହିବାରେ ଏମିତି ତାତ୍ପର୍ଯ୍ୟତା କଣ, ମତେ ଟିକେ କହିଲେ? ସୋସିଆଲ ମିଡିଆରେ ଆପଣଙ୍କର ଅଛି, ଆପଣ ନାଁ ଗୋଟେ ଆଗକୁ ଗୋଟେ ଭଲ ନାଁ, ମନୋଜ ମିଶ୍ର ଗୋଟେ ଭଲ। ଆମେ ଜାଣିଛୁ ଆପଣ ହିନ୍ଦୀ ଫିଲ୍ମ ଗୋଟେ କରିଥିଲେ ଆଜ୍ଞା। ହିନ୍ଦୀ ଫିଲ୍ମ କରିଛନ୍ତି ଆପଣ। ରାଜୁ ଭାଇ ସହିତ ଗୋଟେ କରିଥିଲେ ଯେ ହିନ୍ଦୀ ଫିଲ୍ମ, ସେ ଗୋଟେ ରାଜୁ ଭାଇ ଆପଣଙ୍କର ଯେ ହିରୋ, ସେ ଯେ ହିନ୍ଦୀ ଫିଲ୍ମ ଆପଣଙ୍କର ସେ ଯେ କରିଛନ୍ତି ଫିଲ୍ମଟା ବହୁତ ଭଲ ହେଇଛି। ଆପଣ ଆମେ ତ ମନା କରୁନୁ ଆପଣ ଫିଲ୍ମ ତ ଆମେ ତ ଜାଣୁଥିଲୁ ଓଡ଼ିଶାରେ କିଏ ଗୋଟେ ଯାଇକି ବାହାରେ ମାନେ ମୁଭିରେ ଗୋଟେ କରୁଛନ୍ତି। ଆମେ ବହୁତ ମାନେ ଆମେ ଗର୍ବିତ ଅଛୁ ଯେ ତମେ ଯାହା ଗୋଟେ ଯାଇଛ ବାହାରେ ଇଏ କରିଛ। ତମେ ତମ ବିବାଦକୁ ତ କେହି ଟିକେ କରିନାହାନ୍ତି। ତମେ କାହିଁ ପ୍ରତ୍ୟେକ ବିବାଦକୁ କାହିଁକି ନେଇକି ଏତେ ଇଏ କରିଛ ମନୋଜ ମିଶ୍ର ବାବୁ? ଆଉ ମୁଁ ଦେଖୁଛି ପ୍ରତ୍ୟେକ କ୍ଷେତ୍ରର କିଏ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଆପଣ ଛାଡ଼ିଲେ ତାକୁ ତମେ ଛାଡୁନ, ତାଙ୍କର ନା ତାଙ୍କ ନାଁରେ ଯାଇକି ବିବାଦ ଉପରେ ବିବାଦ, ତାକୁ ଛାଡିବି ନାହିଁ, ଇଏ କରିବି ନାହିଁ। ମୋ ନାଁରେ ୟୁଟ୍ୟୁବ ଚ୍ୟାନେଲ ୟୁଟ୍ୟୁବ ଭାଇ ହେଇଛି, ସମସ୍ତେ ଚ୍ୟାନେଲ ଭାଇ ସମସ୍ତେ ଅଛି, ସମସ୍ତେ ୟୁଟ୍ୟୁବ ଚ୍ୟାନେଲ କହିପାରିବେ ଭାଇ, କହିପାରିବେ। ୟୁଟ୍ୟୁବ ହେଇଛି, ତମେ କଣ କହୁନ? ତମ ନାଁରେ କିଏ କେତେଟା ଯାଇଛି କେସ୍ କରିତେ ଭାଇ? ତମେ ଚାଲିଗଲ ଗୋଟେ ୟୁଟ୍ୟୁବ ଚ୍ୟାନେଲ ମଝିରେ କଣ ଗୋଟେ ହେଇଥିଲା, ମୋ ନାଁରେ ଏମିତି କହିଲା, ବିବାଦ ନେଇ କରୁଛି। ତମ ନାଁରେ କିଏ କେତେ କଣ କହୁଛି କହିଲ? ମତେ ଗୋଟେ କଥା କୁହନ୍ତୁ, ତମ ନାଁରେ କିଏ କେତେ ନେଇ କହୁଛୁ? ତମ ପ୍ରତ୍ୟେକ କ୍ଷେତ୍ର ବିବାଦ ଉପରେ ବିବାଦ ଆଣିବାକୁ ଚାହୁଁଛ। ତ ମନୋଜ ବାବୁ, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ବିବାଦ ଯେତିକି ଯୋଉ ଜାଗାରେ ଅଛି ଏବେ ମିଶି ସଜିକି କାମ ହବ, କେମିତି କଣ କାମ ଆଗକୁ ନବା। ତ ମୁଁ ମୋ ଘର ହଉଛି ଆଜ୍ଞା, ମୁଁ ବାଲେଶ୍ୱର ପିଲା, ତ ମୁଁ ଚାହୁଁନି ଯେ ଏଇ ଯେ ପଶ୍ଚିମ ଓଡ଼ିଶା କିଛି ଦିନ ଚାଲିଗଲା କି ଉତ୍ତର ଓଡ଼ିଶା ଏଇ ସବୁ କଣ ମାନେ କଟକିଆ ଏ ଆପଣଙ୍କ ମାନେ କାହିଁକି ଏତେ ଭେଦଭାବ ଚାଲିଛି ଆପଣଙ୍କର? ଏଇ ବିବାଦ ତ କେହି ଆପଣଙ୍କୁ ଉଠାଉନାହାନ୍ତି। ମୁଁ କହିବି ବାଲେଶ୍ୱରିଆ, ଆପଣ ବାର ବାର କହୁଛନ୍ତି କଟକିଆ, ମୁଁ କହିବି ମୁଁ ବାଲେଶ୍ୱରିଆ। ମତେ ତମ ମାଇଣ୍ଡ ଗେମ୍ ଟା ମତେ ଟୋଟାଲ ଭଲ ଲାଗୁନି। ମୁଁ ଦେଖିଲି, ମୁଁ ଟ୍ରେଲର ଦେଖିଛି, ତମର ଭଲ ଲାଗୁନି ମାଇଣ୍ଡ ଗେମ୍ ଟା। ତ ସେତିକି ଛାଡ, ତମେ ତ ଗୋଟେ ଭଲ ଆକ୍ଟର, କଣ ଆକ୍ଟିଂ କରିଛ ତମେ ନିଜେ ଦେଖ, ଆକ୍ଟିଂ କଣ କରିଛ ତମେ ମାଇଣ୍ଡ ଗେମ୍ ରେ ତମେ ନିଜେ ଦେଖ। ତମେ ଭାବୁଛ ଯେ ମୁଁ ନିଜେ ଆକ୍ଟିଂ କରିଛି, ବଡ ମାନେ ଗୋଟେ ଆକ୍ଟର ହେଇଗଲି। ରାଣ୍ଡି ପବନ ତମେ ସେମିତି କହୁଛ, ମାନେ ସୋସିଆଲ ମିଡିଆରେ ନେଇକି ସବୁ ରାସ୍ତା ରାଜରାସ୍ତାକୁ ଓହ୍ଲେଇ ଆସିଲେଣି ସବୁ ସ୍ତ୍ରୀ ଲୋକ। ଆଉ ଯଦି ହେଇଥିବ ରାଣ୍ଡି ପବନତା, ଆଉ ଯଦି ମାନେ ମାନେ ସେ ମାନେ ଇଏ କରାଯିବ, ଆଉ ତାକୁ ରାଣ୍ଡି ପବନଟା ମାନେ ପଳେଇ ଆସିଲେଣି ରାଜରାସ୍ତାକୁ ସବୁ ସ୍ତ୍ରୀ ଲୋକ ଆଉ ଛୁଆ ପିଲା ସବୁ ପଳେଇ ଆସିଲେଣି ରାଜରାସ୍ତାକୁ ଓହ୍ଲେଇ ଆସିଲେଣି ବିବାଦକୁ। ତମେ ତ କେହି ଆସିନାହାନ୍ତି ମନୋଜ ବାବୁ, କେହି ଆସିନାହାନ୍ତି ଏତେ ଯାଏଁ। ତମେ ମିଛଟାର ମାନେ ପ୍ରଚାର କରନି, କାହିଁକି ଆସିତେ ଯିବ? ଆଜି ବି ଏଇ ଭିଡିଓଟା ଯିଏ ବି ଦେଖୁଛି ନା, ସେ ଜାଣିବ ଯେ ମାନେ ଭିଡିଓଟା ଯେ ରାଣ୍ଡି ପନ୍ତାର ଯେ କାହିଁକି କିଏ କାହିଁକି ବିବାଦକୁ ଏଠି ଆସିତେ ଯିବ କାହିଁକି? ସାହିତ୍ୟ ବହିରେ ବି ଅଛି ଏଇଟା। କାରଣ ସେତେବେଳେ ତ ଆପଣ ମାନେ ସେତେବେଳେ ସାହିତ୍ୟ ବହିରେ ଲେଖୁଥିଲେ, ସେତେବେଳେ ଯେ ଲେଖକ ଯିଏ ଲେଖୁଥିଲେ ସେତେବେଳେ କଣ ଯାଇକି ମନା କରିଦେଇଥିଲେ ରାଣ୍ଡି ପନ୍ତା ଲେଖନି ବୋଲିକି? ଆପଣ କଣ ପାଠ ପଢୁନଥିଲେ? ଆପଣ ତ ମତେ ଜଣାଉଛି ଏଇଟା ଆପଣ ଓଡିଶାରେ ପାଠ ପଢୁନଥିଲେ। ଓଡିଆ କଥା ଜାଣିକି ଆପଣ ଓଡିଆ ଓଡିଆ କଥା ସିନା କହୁଛନ୍ତି, ଓଡିଶାରେ ସାହିତ୍ୟ ବୋଧେ ଆପଣ ମୁଁ ଭାବୁଛି ବୋଧେ ଆପଣ ମାନେ ପାଠ ପଢୁନଥିଲେ ବୋଧେ। ମୁଁ ଭାବୁଛି ବୋଧେ ଆପଣ କପି କରିକି ପାସ୍ କରିଥିଲେ, ଏବେ ବି ସେ କପି କପି ଆପଣ ହଉଛନ୍ତି। ଆପଣଙ୍କର ପ୍ରଥମ ଲୋ ମୁଁ ଭାବୁଛି 10th ପର୍ଯ୍ୟନ୍ତ ଆପଣ କପି କରି ପାସ୍ କରିଥିବେ। ଆପଣଙ୍କର ମୁଁ ଯେତିକି ଭାବି ଆସୁଛି ଆପଣ ମାନେ ଆପଣ ବହୁତ ଭଲ, ଆପଣଙ୍କ ବିଷୟରେ ମୁଁ ଜାଣିଛି ଯେ ଆପଣ ଭଲ ସୋସିଆଲ ମିଡିଆରେ ବି ଆପଣଙ୍କ ନାଁ ଅଛି। ତ ଆପଣଙ୍କ ବିବାଦରେ କେହି କିଛି କହିବାକୁ ଚାହୁଁନାହାନ୍ତି। ଓଡ଼ିଶାବାସୀ ଆପଣ 4.5 କୋଟି ଓଡ଼ିଶାବାସୀ ଦେଖୁଥିବେ ଏ ଭିଡିଓଟା, ଯେ ମନୋଜ ବାବୁଙ୍କର ଆପଣ ବି ଭିଡିଓ ମାନେ ଦେଖୁଛୁ, ମାନେ କାଲି ଚାରିଆଡେ ବି ମାନେ ଖେଳି ଯାଇଛି ଭିଡିଓଟା, ବୁଝିପାରିଲେ ନା ନାଇଁ? ଚାରିଆଡେ ଖେଳି ଯାଇଛି ଭିଡିଓଟା, ସୋସିଆଲ ମିଡିଆରେ ଚାରିଆଡେ ଖେଳିଛି, ୟୁଟ୍ୟୁବ ଫ୍ୟୁଟ୍ୟୁବ ଆପଣଙ୍କର ଓଟିଭି, କନକ ନ୍ୟୁଜ, ପ୍ରତ୍ୟେକ ମାନେ ଏଇ ସବୁ ନ୍ୟୁଜରେ ଆପଣଙ୍କର ମାନେ ବହୁତ ମାନେ ଚାଲିଛି। ଆପଣ ପ୍ରତି ବିବାଦରେ ଆପଣ ଚାହୁଁଛନ୍ତି ଯେ ମାନେ ମାନେ ଆଣିବାକୁ। ଆପଣ କଣ କାଲି ଗୋଟେ ସେ ଯେ ଯାଉଥିଲେ ଆପଣଙ୍କୁ କାଲି ଯେ ମାରିବାକୁ କାଲି ଯେ ଯାଉଥିଲେ ତାଙ୍କୁ ହାତ ପରି କଣ ରଖିଥିଲେ ଗଣ ଫନ୍ ମାରିବେ, ଗୁଣ୍ଡା ଗାର୍ଦି ଚଲେଇଛନ୍ତି। ଫେର ଏସପି ସାମ୍ନାରେ, ଏସପି ସାମ୍ନାରେ, ଏଫସି ଏଫସି ସାମ୍ନାରେ ଯୋଉଠି ଥାନା ବାଲା ଯିଏ ଅଛନ୍ତି ମାନେ ସମସ୍ତେ ଅଛନ୍ତି ଏଠି ତାଙ୍କ ସାମ୍ନାରେ କଣ ଗୁଣ୍ଡା କରିଦେ? ହଁ ତମେ ଗୁଣ୍ଡା କରି ଆସିଛ ଏକା। ଆଉ ମାଥା ବାବୁ ଆପଣ ଯେ କହୁଛନ୍ତି ଲୁଚେଇ ଦଉଛନ୍ତି ରାଣ୍ଡିପୁ ଅନ୍ତା ରିଭ୍ୟୁ ଆପଣ ମାନେ କରିବାକୁ ଦେବେନି, ମାନେ ରିଲିଜ କରିବାକୁ ଦେବେନି। ତମେ ଭାବୁଛ ତମ ମାଇଣ୍ଡ ଗେମ୍ ଟା ଏତେ ଭଲ ହେଇଛି ବୋଲି? କାଇଁ ଭାବୁଛ ତମ ମାଇଣ୍ଡ ଗେମ୍ ଟା ଏତେ ଭଲ ହେଇଛି ବୋଲି? ହଁ ଓ ଆଜି ମନୋଜ ମିଶ୍ର ବିବାଦ ଆସିଲା ବୋଲି କି ଆପଣ ଆଜି ମାନେ ମାଥା ବାବୁ ପଳେଇ ଆସୁଛନ୍ତି ଏଠିକି? କାଇଁ ଆଗରୁ ତ ଆସୁନଥିଲେ। ଆପଣଙ୍କ ପ୍ରତି ବିବାଦରେ ଆପଣ ମାନେ ମୁଁ ବି କହୁଛି ଯେତିକି କଟକବାସୀ ବି ଅଛନ୍ତି, ବାଲେଶ୍ୱର ଓଡ଼ିଶାରେ ଯେତିକି ଷ୍ଟେଟ ମାନେ ଯେତିକି ଜିଲ୍ଲା ଅଛି ନା ସମସ୍ତେ ଦେଖୁଥିବେ, ବୁଝିପାରିଲେ ନା? ଫିର ବି ଆପଣଙ୍କର ମୁଁ ଭାବୁଛି ମନୋଜ ମିଶ୍ର ବେଟର ହବ ଆପଣ ଆପଣ ଲାଇନରେ କାମ କରନ୍ତୁ, ସେ ତାଙ୍କ ଲାଇନରେ କାମ କରନ୍ତୁ। ଆପଣଙ୍କୁ ଯେଇଟା ଭଲ ଲାଗିବ ସେଇଟା ହିଁ ଦିଅନ୍ତୁ। ଆପଣ ଯେ ମିଥ୍ୟା ପ୍ରଚାର କରିକି ଆପଣ ମାନେ କୁହନ୍ତୁନି, କାହିଁକି ନା ଆମେ ଭାବିଥିଲୁ ମାନେ ଆପଣ ଭଲ ଆଗକୁ ଭଲ ଫିଲ୍ମ ଆଣିବେ, ଭଲ ଇଏ କରିବ। ହଁ, ଆମେ ମନା କରୁନୁ। ଆପଣ ଓଡ଼ିଶାରେ ନେଇକି କେତେ କେତେଟା ନେଇଛନ୍ତି, ଆପଣ କେତେ ଜଣଙ୍କୁ ନେଇଛନ୍ତି ଓଡ଼ିଶାରେ ଠିଆ କରିଛନ୍ତି, ମାନେ ହିରୋକୁ, ମାନେ ହିରୋ କେତେଟା ଆଣିଛନ୍ତି, ହିରୋଇନ କେତେଟା ଆଣିଛନ୍ତି। କାଲି ମୁଁ ଗୋଟେ ଦେଖୁନି ରାଇଟରେ ଆପଣ ଦେଖୁଥିନି, କାଲି ରାତିରେ ଦେଖୁଥିଲି, ବର୍ଷା ପ୍ରିୟଦର୍ଶନ ନହେଲେ ମୁଁ କରିବି ନାହିଁ। ବିଦ୍ୟାରାଣୀଟାକୁ ଆପଣ ମାନେ ବାବୁସାନ ଫିଲ୍ମଟାକୁ ଆପଣ ବନ୍ଦ କରିବାକୁ ଚାହୁଁଥିଲେ। ମତେ ଏଟା ପ୍ରଡ୍ୟୁସର ମତେ ବନାଅ, ମୁଁ 50% ସେୟାର ଦେବି। କଣ ମାନେ ଆପଣ ମାନେ ଧମକ ଚମକ କରିକି ଆପଣ ମାନେ ଫିଲ୍ମ କରୁଛନ୍ତି? ଫିଲ୍ମ ତ ଦିନକୁ ଦିନ ଏମିତି ତଳକୁ ଚାଲିଗଲାଣି, ଆଉ ନାହିଁ। ଫିଲ୍ମ ଦିନକୁ ଦିନକୁ ତଳକୁ ଖସି ଆସିଲାଣି। ଆପଣ ଆପଣ କାହିଁକି ଏମିତି ବିବାଦ ଭିତରୁ ବିବାଦ ଆସିବାକୁ କାହିଁ ଚାହୁଁଛନ୍ତି? ଯେ ମୁଁ ବେଟର ହବ ମାନେ ଆପଣ ମନୋଜ ମିଶ୍ର ବାବୁ, ଯେ ମୁଁ ବହୁତ ଆପଣଙ୍କୁ ମାନେ କୁହାହଉଛି ଯେ ଆପଣ ଭଲ କଥା ହବ, ସବୁଠୁ ଭଲ କଥା କୁହନ୍ତୁ ମନୋଜ। ମୁଁ ମୋ କଥାଟା ଆପଣ ରାଗିବେନି, କାହିଁକିନା ଆପଣ ରାଗିଲା ବେଳେ ବାଧିଲା ବେଳେ ଆପଣଙ୍କୁ କିଛି କଥା କୁହାହେଇନି। ଆମ ଆପଣ ପ୍ରଥମ ମୁମେଣ୍ଟ, ଆପଣ ପ୍ରତ୍ୟେକ ମୁମେଣ୍ଟରେ ଆପଣ ମାଇଣ୍ଡ ଗେମ୍ ହିଁ ମାନେ କରୁଛନ୍ତି। ଆପଣ ଆପଣଙ୍କ ଫିଲ୍ମର ମାଇଣ୍ଡ ଗେମ୍, କିନ୍ତୁ ଆପଣ ମାଇଣ୍ଡ ଗେମ୍ ହିଁ ଗେମ୍ କରୁଛନ୍ତି। ଆପଣ ଆପଣ ଚିନ୍ତା କରନ୍ତୁ, ମାଇଣ୍ଡ ହିଁ ଗେମ୍ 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 କରିକି ଆପଣଙ୍କୁ ଓଡ଼ିଶାଠୁ ପୁରା ପୁରା ଗେମିଂରେ ଆପଣ ନେଇ ଆସିଲେଣି। ଆପଣ କେବେ ଫ୍ରି ଫାୟାର ଖେଳିଛନ୍ତି ନା ନାଇଁ? ସେ ଫ୍ରି ଫାୟାର ଭଳିଆ ଆପଣ ମାଇଣ୍ଡ ଗେମ୍ଟା ବନେଇଛନ୍ତି। ଫିର ବି ଆପଣ ମାଇଣ୍ଡ ଗେମ୍ଟା ଏମିତି ଚକ୍କର ଏମିତି ତମେ ଘୁରଉଛ ଯେ ଓଡ଼ିଶାବାସୀ କି ଯେ ଭାବିବେ ଯେ ମନୋଜ ମିଶ୍ର ହିଁ ସଚୋଟ ଲୋକ, ଆଉ ଏମାନେ ଯେତିକି ଅଛନ୍ତି ଓଡ଼ିଶାଟାକୁ ବର୍ବାଦ କରିବାକୁ ଚାହୁଁଛନ୍ତି। ନା ମନୋଜ ବାବୁ, ଆମେ ଚାହୁଁଛେ ତମେ ବି ସଚୋଟ ରୁହ, ଏଠି ଯେ ଫିଲ୍ମଟା ଅଛି ସିଏ ବି ସଚୋଟ ରହେ। ଏତେ ଫିଲ୍ମ ବିବାଦରେ କେହି ଆଣିନାହାନ୍ତି। କର୍ମ ଫିଲ୍ମ ନେଇକି ଅନଉ ତା ଲାଇନରେ ମୁଭି କରୁଛୁ, ତମେ ତାଙ୍କ ନାଁରେ କାହିଁ ଉଠଉଛ ଏଠି ଆଜିକା ଡେଟରେ? ସିଏ ତ ତମକୁ କହିନଥିଲେ ତା ରିଭ୍ୟୁ ଦିଅ ବୋଲିକି କହିଥିଲେ। ଆଜିକା ଡେଟରେ ତମେ କହୁଛ ଅନୁଭବ ସହିତ ମୋର ବିବାଦ ଥିଲା, ତ ମୁଁ ତାଙ୍କ ଫିଲ୍ମ କାହିଁକି ମୁଁ କହିତେ ଗଲି ଭଲ। ତମେ କହିବା କହିଥିଲା କିଏ ତମେ ଭଲ ବୋଲିକି? ସିଏ ହଉଛି ନା ତାଙ୍କ ଲାଇନରେ ଅଛନ୍ତି। ସିଏ ତାଙ୍କ ଆଗ ନେକ୍ସଟ ଫିଲ୍ମ କଣ ଆସିବ, କେମିତି କଣ ଆସିବ, ଇଏ କରିବେ। ସେ ତାଙ୍କ ଲାଇନରେ ଅଛନ୍ତି, କେମିତି କଣ ହବ। ତାଙ୍କୁ ମାଇଣ୍ଡ ଗେମ୍ କରି ତାଙ୍କୁ ବି ଚକ୍ରବ୍ୟୁହରେ ଫସେଇବାକୁ ଚାହୁଁଛ ନା କଣ? ଆପଣଙ୍କୁ ଭଲ ବେଟର ହବ ଆପଣ ନିଜେ କେମିତି ଗୋଟେ ଭଲ ଫିଲ୍ମ ବନେଇବେ। ଯେତେ କୋଟି ଟଙ୍କାର ବନାନ୍ତୁ ମୁଭି ନା ଭଲ ହବ। ଆପଣ ଖାଲି କହିବେ କୋଟିଏ ଟଙ୍କାର ବନେଇଦେଲେ ହବ କି 10 କୋଟି ଟଙ୍କାର ବନେଇଦେଲେ ହବ କି? ସିଏ ବାହାରେ ଫିଲ୍ମ ଏତିକି କୋଟି ଟଙ୍କା ବନେଇଦେଲା, ତା ମୂଲ୍ୟ ହିଁ କିଛି ନାହିଁ, ତା ମୂଲ୍ୟ କିଛି ନାହିଁ। ମନୋଜ ମିଶ୍ର, ତମେ ତ ଏତେ କୋଟି ଟଙ୍କାର ମାଇଣ୍ଡ କେମିତି ବନେଇଛ? ଥରେ ଚିନ୍ତା କର କଣ ଚାଲିଛି ଏଠି। ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର ଚାଲିଛି ଏଟାର ପୁରା ଦେଖା ହଉଛି। ପ୍ଲିଜ ବେଟର ହବ ଆପଣ ଆପଣଙ୍କ ଜାଗାରେ କାମ କରନ୍ତୁ, କଟକବାସୀ କଟକିଆ ତାଙ୍କ ଜାଗାରେ କାମ କରନ୍ତୁ, ଓଡ଼ିଶାବାସୀ ଶାନ୍ତିରେ ଆପଣଙ୍କୁ ରଖିବାକୁ ଦିଅନ୍ତୁ। 4.5 କୋଟି ଲୋକ। ଜୟ ଜଗନ୍ନାଥ। ରଖିଲି ଆଜ୍ଞା, ନମସ୍କାର।